ରବିବାରେ ଚୁଙ୍ଗୁଡ଼ି, ଜହ୍ନି, କଖାରୁ, ଆଳୁ, ଖଡ଼ା, ତା ମାନେ ଆଜି ଗୋଟେ ପୁରା ଅଗଲା ପ୍ରକାର ରାଇଟା ଚୁଙ୍ଗୁଡ଼ି ରାଇ ହବ। ସକାଳୁ ସକାଳୁ ଆମେ ପହଞ୍ଚିଥିଲୁ 50 ବର୍ଷର ପୁରୁଣା ଜଳଖିଆ ଦୋକାନ କଣମଣର ଅଗୁଲୁ ବାବୁଙ୍କ ଜଳଖିଆ ଦୋକାନ। ଲୋକମାନେ ଘରେ ଥାଇ ଫୋନ୍ କରିଥାନ୍ତି ପାର୍ସଲ ପାଇଁ, କାହିଁକିନା ଏଠି ସର୍ଟେଜ୍ ହୁଏ। ରସଗୋଲା ନା ଛେନା ଗଜା? ଛେନା ଗଜା ରସଗୋଲା ପାଇଁ କହିଥିଲେ ରସଗୋଲା ବଡ଼ ବଡ଼ ହେଇଯିବି। ଛେନା ଗଜା କେତେ ନେଇଯିବ? ଛେନା 10। ଇଆଡ଼େ ପିଲା ହଇରାଣ ହୁଅନ୍ତୁ ସାହାଯ୍ୟ କରୁନ। ଯେତେବେଳେ ଆପଣ ପୀର ଜାହାନିଆ ଅସ୍ତରଙ୍ଗ ପୀର ଜାହାନିଆ ସି ବିଚ୍କୁ ଆସିବେ, ସେତେବେଳେ ଆପଣ କେବେ ଭୁଲିବେ ନାହିଁ କଣମଣ ଅଗୁଲୁ ବାବୁଙ୍କ ବରା ଘୁଗୁନି। ଆଉ ଏଠାରେ ସମସ୍ତ ଜଳଖିଆ ତାଙ୍କର ପୁରା ସ୍ୱାଦ ଅଲଗା ପ୍ରକାରର ହୋଇଥାଏ। ଆଉ ପୋଡ଼ ବି ସ୍ୱାଦ ଅଲଗା ପ୍ରକାର, ଆଉ ଗୁଲଗୁଲା ବି ଆହୁରି ତାଠୁ ସ୍ୱାଦ। ଆପଣ ଯେବେ ବି ଆସୁଛନ୍ତି କେବେ ଭୁଲନ୍ତୁ ନାହିଁ ଖାଇବା ପାଇଁ। ବର୍ତ୍ତମାନ ଲାଇନରେ ଲଗାଇବାକୁ ପଡ଼ୁଛି, ଅଧଘଣ୍ଟାରୁ ଘଣ୍ଟାଏ ଆସିକି ଆମେ ୱେଟ୍ କଲୁ, ଅପେକ୍ଷା କଲୁ ଖାଇବା ପାଇଁ। ଏଠାକାର ଘୁଗୁନିଟା ହେଉଛି ଫେମସ୍। କଣମଣ ବରା ଘୁଗୁନି। ତାପରେ ମୁଁ ଅର୍ଡ଼ର କରିଥିଲି ପ୍ରଥମେ ବରା ଦୁଇଟା, ସିଙ୍ଗଡ଼ା ଦୁଇଟା, ତାପରେ ବି ମୁଁ ଆହୁରି ଖାଇବି। ତାପରେ ମୁଁ ଟିକେ ବିଟ ଲୁଣ ପକାଇ ଦେଇଥିଲି ଟିକେ ସ୍ୱାଦ ହେବା ପାଇଁ, ଟେଷ୍ଟ ଟିକେ। ତାପରେ ତରକାରୀ ଟିକେ ମାନେ ଘୁଗୁନିଟା ତାଙ୍କର ଟିକେ ଗରମ ଥିଲା, ସେଥିପାଇଁ ଟିକେ ଚାମଚରେ ତାକୁ ଟିକେ ଗୋଳେଇ ଦେଲି। ଦେଖିବା ପ୍ରଥମେ ବାଇଟ୍ଟା ନେବା ଘୁଗୁନିକୁ, କାହିଁକିନା ଏଠି ଘୁଗୁନିଟା ପୁରା ସ୍ୱାଦ ହିଁ ଅଲଗା ପ୍ରକାରର ହୋଇଥାଏ, ସେଥିପାଇଁ ଲୋକମାନଙ୍କର ଭିଡ଼ ହୋଇଥାଏ। ତାପରେ ସମୋସାଟା ଖାଇଥିଲି, ସିଙ୍ଗଡ଼ା। ଆଉ ଏଠି ଯାହା ଖାଇବେ ଆପଣ କେବେ ଖୁଣି ପାରିବେନି ଯେ ଏହାର ଟେଷ୍ଟ ନାହିଁ। ଆପଣ ଯେବେ ବି ଆସୁଛନ୍ତି ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ର କୂଳକୁ ବୁଲିବା ପାଇଁ, କଣମଣରେ କେବଳ ଗୋଟିଏ ମାତ୍ର ଜଳଖିଆ ଦୋକାନ। ଆପଣ ଆସନ୍ତୁ ଆଉ ସେଠାରେ ବିନ୍ଦାସରେ ଖାଆନ୍ତୁ, ଜାଣିପାରିବେ ଅଗୁଲୁ ବାବୁଙ୍କ ଜଳଖିଆ ଦୋକାନର ସ୍ୱାଦ କ'ଣ। ତାପରେ ଆପଣ ଜଣାଇବେ। ତାପରେ ମୁଁ ଅର୍ଡ଼ର କରିଦେଇଥିଲି ଗୋଟେ ଗୁଲୁଗୁଲା ଆଉ 2ଟି ଛେନା ଗଜା। ଟିକେ ଖାଇସାରିଲା ପରେ ପୁରା ଚାର୍ମ ଆସିଯିବା ପାଇଁ 2ଟା ଛେନା ଗଜା ମୁଁ ମଗାଇଥିଲି ଲାଷ୍ଟକୁ। ଖାଇବାର ଦ ଏଣ୍ଡ। ତାପରେ ଛେନା ଗଜାଟା ନେଇଯିବା। ୱାଓ, ଏଇଠି ଲାଷ୍ଟକୁ ମଜାଟା ସବୁ ଖାଦ୍ୟର ଆସିଗଲା। ଏ ହେଉଛି କଣମଣ ଜଳଖିଆ ଦୋକାନର ଲୋକେସନ୍, ଅଗୁଲୁ ବାବୁଙ୍କ ଦୋକାନର ଲୋକେସନ୍। ଆପଣ ଯଦି ଅସ୍ତରଙ୍ଗରୁ ବାହାରିକି ଯାଉଛନ୍ତି ପୀର ଜାହାନିଆ ସମୁଦ୍ର କୂଳକୁ, ତେବେ ବ୍ରିଜର ଶେଷର ଡାହାଣ ପଟେ ଆପଣଙ୍କୁ ଦେଖିବାକୁ ମିଳିବ ଅଗୁଲୁ ବାବୁଙ୍କ ଜଳଖିଆ ଦୋକାନ। ଖାଇବାକୁ କେବେ ଏଠାରେ ଭୁଲିବେ ନାହିଁ। ଇଲେକ୍ଟ୍ରିକ ସ୍କୁଟିଟା ଏଇଟା ତାର ଏ ଯେଉଁ 1, 2, 3 ନମ୍ବର ଗିଅର, ଏଇଟା ଦେଖିଲା ଟେଣ ସେ କ'ଣ କେମିତି ଫଙ୍କସନ୍ କେମିତି? ଗିୟର ତ 1ରେ ଚାଲିବ, 2ରେ ଚାଲିବ, ମିଡ଼ିୟମ, ଏଇଟା 3ରେ, ଇଏଟା। ଆଉ ରିଭର୍ସ ମାଇଲ ଟିକେ ନେବ, ଚଲେଇଲ ଟିକେ ନେବ ରିଭର୍ସ, ଗୋଡ଼ଟା ଉପରକୁ ଟିକେ ଚଲେଇଲ ରିଭର୍ସ ଟିକେ। ହଁ ଚଲେଇଲ ଟିକେ ନା ଚଲ। ଏ ଆଜି ଅଣ୍ଡା ତରକାରୀ ହବନି ନା କ'ଣ? ଆଜି ଚୁଙ୍ଗୁଡ଼ି ହବ, କଖାରୁ, ଜହ୍ନି, ଆଳୁ, ଖଡ଼ା ରାଇ ହବ। ଏ ଚୁଙ୍ଗୁଡ଼ି ବାପା ଆଣିଥିଲେ? ଆଉ ଅଣ୍ଡାଟା ଖରାପ ହେଇଛି, ଅଣ୍ଡା ରଖିଦେ, ଆଜି ଚୁଙ୍ଗୁଡ଼ି କରିଦେବୁ ରବିବାରେ। ଚୁଙ୍ଗୁଡ଼ି, ଜହ୍ନି, ଆଳୁ, ଖଡ଼ା ପଡ଼ିକି ହବ। ଇଏ ଭିଡ଼ିଓଟା ଆଜି ପୁରା ଭଲ ହବ ଆଉ। ହଉ ପୁରା ଗାଉଁଲି ଷ୍ଟାଇଲରେ, ପୁରା ଦେଶୀ ଷ୍ଟାଇଲରେ ବନିଆ ହବ। କେତିକି କ'ଣ ପଡ଼ିବ କହିବୁ ଟିକେ? କହ ତୁ ଆଜି କହିବୁ ଟିକେ କ'ଣ ପଡ଼ିବ, କେତିକି ପଡ଼ିବ?
ରସୁଣ ଗୋଟାଏ, ପିଆଜ ଗୋଟାଏ, ଟମାଟୋ ଗୋଟାଏ, ଅଦା, କଞ୍ଚା ଲଙ୍କା, ଜିରା, ସୋରିଷ ଗ୍ରାଇଣ୍ଡର ହବ। ତାପରେ ମସଲା ଗୁଣ୍ଡ ଟିକେ ଟିକେ, ମସଲା କଷାଲା ବେଳେ ଟିକେ ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆମେ ଯେଉଁ ବାହାରେ ରୋଷେଇ କରେ କେତିଆ ପିଆଜ ଅଦା ରସୁଣ କାଟେ, ଦେଖ ଘରେ ରୋଷେଇ ହେବ ଆଜି ପୁରା ଦେଶୀ ଷ୍ଟାଇଲରେ। ପିଆଜ ଏଇ ଗୋଟିଏ ପଡ଼ିବ, ହଁ ସତରେ ନା ମିଛରେ? ହଁ। ଏଇ ଗୋଟାଏ ପିଆଜ, ଗୋଟାଏ ଟମାଟୋ, ଅଦା ଏତିକି, ରସୁଣ ଏତିକି। ମାନେ ୟା ରେସିପିଟା ପୁରା ଆଜି ଦେଖ ଭିଡ଼ିଓଟା। ଆଉ ଯେଉଁ ଏଇଟା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ମୁଁ ଦେଖାଇ ଦେଉଛି, ତାକୁ ଆଣିଥିଲେ। ଏଇଟା ଚୁଙ୍ଗୁଡ଼ି, ଏଇଟା ଯେଉଁ ନଈ ବନ୍ଧରେ ସବୁ ଧରନ୍ତି ଫ୍ରେଶ୍ ଚୁଙ୍ଗୁଡ଼ି ଗୁଡ଼ା। କଖାରୁ, ଜହ୍ନି, ଆଳୁ ଆଉ ଖଡ଼ା, ଏଇଟା ପଡ଼ିକି ଆଜି ଗୋଟେ ବୋବାଲ ହେବ। ଏଇଟା କ'ଣ ମାନେ ରାଇ, ଚୁଙ୍ଗୁଡ଼ି ରାଇ, ଚୁଙ୍ଗୁଡ଼ି ରାଇ। ୟା ରେସିପିଟା ଖାଇକି ପୁରା ରିଭ୍ୟୁଟା ଦିଆହେବ ଅଲଗା ପ୍ରକାରରେ। ପୁରା ୱେଟ୍ କରନ୍ତୁ ହେଲା। ଏସବୁ ବର୍ତ୍ତମାନ ଏତିକି ସବୁ କଟାକଟି ହେଇଗଲା ନା? ଆଚ୍ଛା ପକା, କେତିକି କେତିକି ପଡ଼ିବ ପକେଇଲୁ? ଏତିକି ପଡ଼ିବ ପକା। ଦେଖ ଜିରା ଏତିକି, କେତିକି ଦେଖ ପଡ଼ୁଛି ଗ୍ରାଇଣ୍ଡରରେ। ଟମାଟୋ ଗୋଟାଏ, ଡାଇରେକ୍ଟ ଟମାଟୋ ବି ଗ୍ରାଇଣ୍ଡରରେ ସେଥିରେ ହେଇଯିବ। ଆଉ ପକା କଞ୍ଚା ଲଙ୍କା, ପିଆଜ ତ ସେଇ ଛୋଟିଆ ଖଣ୍ଡିଆ, ଆଉ ଅଦା ରସୁଣ ଏତିକି ଆଉ। ହଉ ଗ୍ରାଇଣ୍ଡିଙ୍ଗ ହେବ। ହଉ ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇକି ପୁରା ରେଡ଼ି। ଏପଟେ ଖାଲି ଚୁଙ୍ଗୁଡ଼ି ବଛା ହେବାକୁ ବାକି ଅଛି। ଜହ୍ନି, କଖାରୁ, ଆଳୁ, ଖଡ଼ା ପୁରା କଟାକଟି ହେଇକି ପୁରା ରେଡ଼ି।
ବର୍ତ୍ତମାନ ଚୁଙ୍ଗୁଡ଼ି, ଖଡ଼ା, କଖାରୁ, ଜହ୍ନି ପଡ଼ିକି ହୋଇଥିବା ରାଇଟି, ଚୁଙ୍ଗୁଡ଼ି ରାଇଟି ଆମ ପାଖକୁ ଆସିଯାଇଛି। ଆଉ ଏହାର ଟେଷ୍ଟ କିପରି ଲାଗୁଛି ମୁଁ ଖାଇଲା ପରେ ଜଣାଇବି। ଯେଉଁମାନଙ୍କ ବାରିରେ କଖାରୁ, ଜହ୍ନି, ଖଡ଼ା ହୋଇଛି ସେମାନେ ଗୋଟେ ଥର ଚୁଙ୍ଗୁଡ଼ି ନେଇକି ଥରେ କରନ୍ତୁ ଏ ରେସିପିଟି, ପୁରା ଜବରଦସ୍ତ ଲାଗିବ। ଆଉ ହୋଟେଲରେ ଯଦି ଆପଣମାନେ ଖାଉଥିବେ ଚୁଙ୍ଗୁଡ଼ି, ତାକୁ ପୁରା ଇଏ ଚିତା କାଟିକି ପଳେଇବ। ଏଇଟା ପୁରା 100%। ଥରେ ଖାଆନ୍ତୁ, ଆପଣ ଏହାର ସ୍ୱାଦ ଜାଣିପାରିବେ, ପୁରା ଦେଶୀ ଷ୍ଟାଇଲ୍। ଆଉ ଯେଉଁମାନେ ତ ମୋତେ ଲାଗୁଛି ପ୍ରାୟ 70-80% ଲୋକ ଗାଁରେ ରହୁଥିବା ଲୋକମାନେ ଏ ରେସିପିଟି କରନ୍ତି। ଆଉ ଯେଉଁମାନେ ଖାଇଛନ୍ତି ଏହିପରି ରେସିପି କରିକି ଗୋଟାଏ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଖାଇବାଟା ପୁରା ରବିବାରରେ ପୁରା ଜବରଦସ୍ତ, ବୋବାଲ, ପୁରା ଉଡ଼ିଗଲା। ନମସ୍କାର, ମୁଁ ପ୍ରଦେଶ କୁମାର ବେହେରା। ହସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରି ସପୋର୍ଟ କରନ୍ତୁ ହସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।